କି ଗୋଟେ ଖବର ଶୁଣିଲଣି କି ନାହିଁ? ଏଇ କିଛି ସମୟ ପୂର୍ବରୁ ନୋବେଲ ପିସ୍ ପ୍ରାଇଜ୍ ଆନାଉନ୍ସ ହେଇଛି। ସେ ପିସ୍ ପ୍ରାଇଜ୍ଟା ଭେନେଜୁଏଲାର ଜଣେ ଅପୋଜିସନ୍ ଲିଡର ମାରିଆ କରିନା ମାଚାଡେ, ତାଙ୍କୁ ମିଳିଛି। ଏଇଟା ତ ବଡ଼ ଖବର ଅବଶ୍ୟ, କିନ୍ତୁ ୟାଠୁ ବି ବଡ଼ ଖବର ଅଛି। ଏଇ ଖବର ଶୁଣିଲା ପରେ ହ୍ୱାଇଟ୍ ହାଉସ୍ ପୁରା ପାଗଳ ହେଇଯାଇଛି। କାହିଁକିନା ହ୍ୱାଇଟ୍ ହାଉସ୍ ବା ଟ୍ରମ୍ପକୁ ଲାଗୁଥିଲା ନୋବେଲ ପିସ୍ ପ୍ରାଇଜ୍ ତାଙ୍କୁ ମିଳିବ, କାହିଁକିନା ସେ ବହୁତ ଶାନ୍ତିର ଡିଲ୍ କରେଇଛନ୍ତି, ସେ ବହୁତ ଯୁଦ୍ଧ ରୋକିଛନ୍ତି, ସେ ବହୁତ ସାରା ଜୀବନ ବଞ୍ଚେଇଛନ୍ତି। ଏଇଟା ମୁଁ ନୁହଁ, ସେ ହ୍ୱାଇଟ୍ ହାଉସ୍ର ଜଣେ ସ୍ପୋକ୍ ପର୍ସନ୍ କହୁଛନ୍ତି ଆସିକି। ଆଉ ଟ୍ରମ୍ପଙ୍କ will power ଆଗରେ ପାହାଡ଼ ବି କିଛି ନୁହଁ। ସେ ତାଙ୍କ will power ଦ୍ୱାରା ପାହାଡ଼କୁ ମଧ୍ୟ ବଞ୍ଚେଇ ପାରିବେ। ତେଣୁ ନୋବେଲ ପିସ୍ ପ୍ରାଇଜ୍ ଟ୍ରମ୍ପକୁ ନ ମିଳିବା ହେଉଛି ଗୋଟେ ପଲିଟିକ୍ସ। ଏଟା ବି ମୁଁ କହୁନି, ଏଟା ବି ସେଇ ଟ୍ରମ୍ପଙ୍କର ଜଣେ ହ୍ୱାଇଟ୍ ହାଉସ୍ର ସ୍ପୋକ୍ ପର୍ସନ୍ ଷ୍ଟିଭେନ୍ ଚୁଙ୍ଗ, ସେ କହୁଛନ୍ତି। ମୋତେ ବି ସେୟା ଲାଗୁଛି କି ଭାଇ, ଟ୍ରମ୍ପ ଯେଉଁ ଭଳିଆ ଲୋକ, ସେ ଇଣ୍ଡିଆ ପାକିସ୍ତାନ ସିଜ୍ ଫାୟାର୍ ଗୋଟେ ଟ୍ୱିଟ୍ରେ କରେଇଦେଲେ, ଆଉ ଏଇ ୱିକ୍ରେ ସେ ପୁଣି ଗାଜା ଆଉ ପାଲେଷ୍ଟାଇନ୍ର ସିଜ୍ ଫାୟାର୍ କରେଇଛନ୍ତି। ତେଣୁ ଏମିତି ହେଇ ହିଁ ପାରିବନି କି ନୋବେଲ ପିସ୍ ପ୍ରାଇଜ୍ ନରୱେର ଗୋଟେ ଅନୁଷ୍ଠାନ ଦେଇଛି, ସିଏ କେମିତି ଦେଇଦେଲା ସେ ଭେନେଜୁଏଲାର ଅପୋଜିସନ୍ ଲିଡରଙ୍କୁ? ଏଇଟା ପୁରାପୁରି ଭୁଲ କଥା ଭାଇ। ମୁଁ ତ କହୁଛି ଟ୍ରମ୍ପ ଭାଇ, ତମେ ଯେମିତି ମୌସିନ ନକଭି ଏସିଆ କପ୍ ନେଇ ପଳେଇଲେ ତାଙ୍କ ଦେଶକୁ, ତମେ ବି ସେଇଭଳିଆ ଭେନେଜୁଏଲାରୁ ଯାଇକି ସେଇ ଯେଉଁ ପିସ୍ ପ୍ରାଇଜ୍ଟା ନେଇ ପଳେଇ ଆସ। ତାପରେ ତମେ କାଲି ସକାଳୁ ପ୍ରେସ୍ କନଫରେନ୍ସ କର, ସେଥିରେ କୁହ କି ଦେଖ, ପିସ୍ ପ୍ରାଇଜ୍ଟା ତ ମୋ ପାଖରେ, ତାହେଲେ ସିଏ ଜିତିଲେ କେମିତି? ଯେମିତି ପାକିସ୍ତାନ ଇଣ୍ଡିଆକୁ କହୁଛି ଏବେ, ଏସିଆ କପ୍ ତ ଆମ ପାଖରେ, ତମେ କେମିତି ଜିତିଲ ପ୍ରମାଣ ଦିଅ। କ'ଣ କହୁଛ ଟ୍ରମ୍ପ ଭାଇ, ମୋ ଆଇଡ଼ିଆ ଭଲ ଲାଗିଲା ତ? ହଉ, ଯଦି କିଏ ହ୍ୱାଇଟ୍ ହାଉସ୍ରୁ ଦେଖୁଛ, ତାହେଲେ ଟ୍ରମ୍ପକୁ ମୋ ବିଷୟରେ କହିବ ଟିକେ। ଆଉ ହଉ, ତମମାନେ କ'ଣ ଭାବୁଛ, ଆଇଡ଼ିଆଟା ଠିକ୍ ହେବ ନା ନାହିଁ? ଟ୍ରମ୍ପ ନେଇ ଆଇଲେ ପିସ୍ ପ୍ରାଇଜ୍ ତାଙ୍କର, ହ୍ୱାଇଟ୍ ହାଉସ୍ ଖୁସି, ଟ୍ରମ୍ପ ଖୁସି, ଆମେରିକା ଖୁସି, ମାନେ ଦୁନିଆ ଖୁସି। ଆଉ ହଁ କି ନାହିଁ? ହଉ, ରହିଲି ଆଉ।